ଦର୍ଶକ ବନ୍ଧୁ, ବାହାଘରର କିଛି ଦିନ ଯାଇନି, କାନ୍ଦୁଛନ୍ତି ଜ୍ୟୋତିଙ୍କ ପତ୍ନୀ ସିମରନ। ଶାଶୁଙ୍କ ଆଗରେ ଅଭିଯୋଗ କରି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଜ୍ୟୋତି ଆଉ ସିମରନଙ୍କ ବିବାହ ହୋଇଥିଲା। ଦୁହେଁ ବେଶ ହସ ଖୁସିରେ ସଂସାର କରୁଥିଲେ। ହେଲେ ବିବାହକୁ ମାତ୍ର କେଇଟା ଦିନ ଯାଇନି, ଜ୍ୟୋତିଙ୍କ ପତ୍ନୀ ସିମରନଙ୍କୁ କିଏ ଏମିତି କିଛି କଥା କହିଛନ୍ତି, ଯାହାଫଳରେ ସିମରନ ଶାଶୁଙ୍କ ଆଗରେ ଅଭିଯୋଗ କରି କାନ୍ଦୁଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟକୁ ଦେଖନ୍ତୁ। ଶାଶୁଙ୍କ କୋଳରେ ମୁଣ୍ଡ ରଖି ଶୋଇ ସିମରନ କହୁଛନ୍ତି, ମାମା, ମୋତେ ଗୋଟେ ଲୋକ ଏମିତି କଥା କହିଲେ ଯେ ତୁମେ ଆମ ଘରୁ ଡିମାଣ୍ଡ ଆଣିନ, ଆଉ 1 ବର୍ଷ ଭିତରେ ମୋତେ ଭଲ ପାଇବନି, ଆଉ ମୋର ଡିଭୋର୍ସ ହେଇଯିବ ବୋଲି। ଆଉ ଏହି କଥା ଶୁଣିବା ପରେ ଶାଶୁ କହିଲେ, ସେମିତି କିଛି ବି ନାହିଁ, ତୁ ଆମର ଲିଚି ଖା, ତୋ ପାଇଁ ମୁଁ ଲିଚୁ ଆଣିଛି। ଆଉ ଏହା କହି ଶାଶୁ ସିମରନଙ୍କ ପାଇଁ ନିଜେ କିଣିକି ଆଣିଥିବା ଲିଚୁକୁ ଦେଖାଇଥିଲେ। ଆଉ ଏହାକୁ ଦେଖିବା ପରେ ସିମରନ ବେଶ ଖୁସି ହୋଇଯାଇଥିଲେ, ଆଉ ଶାଶୁ ନିଜ ହାତରେ ସିମରନକୁ ଲିଚୁ ଖୁଆଇ ଦେଇଥିଲେ। ଦର୍ଶକ ବନ୍ଧୁ, ଶାଶୁ ବୋହୂ ହେବ ତ ଠିକ୍ ଏମିତି। ଆପଣମାନେ ଦେଖିପାରୁଥିବେ, ଜ୍ୟୋତିଙ୍କ ମା ସିମରନକୁ ବୋହୂ ନୁହେଁ, ଝିଅ ଭଳି ଭଲ ପାଇବା ଦେଉଛନ୍ତି। ଆଉ ଯେଉଁ ବ୍ୟକ୍ତି ଜଣଙ୍କ ତାଙ୍କୁ ସୋସିଆଲ ମିଡ଼ିଆରେ ଏଭଳି କମେଣ୍ଟ ଦେଇଥିଲେ, ତାକୁ ନେଇ ଜ୍ୟୋତିଙ୍କ ମା ସିମରନକୁ ବୁଝାଇଥିଲେ କି ତୁ ଆମ ଘରର ବୋହୂ ନୁହେଁ, ତୁ ଆମ ଘରର ଝିଅ। ତୁ ଏବେ ଝିଅ ହେଇ ଅଛୁ, ବୋହୂ ତ ମୁଁ ତୋତେ ବିଲକୁଲ ବି ଭାବିନି। ତେବେ ଏହାପରେ ସିମରନ ଖୁସି ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଶାଶୁ ବୋହୂଙ୍କ ଭିତରେ ଏଭଳି ଭଲ ପାଇବା ଦେଖି ସମସ୍ତେ ବେଶ ଅଧିକ ପ୍ରଶଂସା କରିଥିଲେ, କାରଣ ସିମରନ ଜଣେ ବହୁତ ଭଲ ଝିଅ ହୋଇଥିବା ବେଳେ ଜ୍ୟୋତିଙ୍କ ମା ସିମରନକୁ ବହୁତ ଅଧିକ ଗେହ୍ଲା କରୁଛନ୍ତି, ନିଜ ଝିଅଙ୍କ ଭଳି ଭଲ ପାଇବା ଦେଉଛନ୍ତି, ଆଉ ସବୁବେଳେ ସିମରନଙ୍କର ଯତ୍ନ ନେଉଥିବା ମଧ୍ୟ ଦେଖିବାକୁ ମିଳିଛି।